ଯେତେବେଳେ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କଲେ କ'ଣ ଦରକାର, କାରଣ ମୁଁ ଯେହେତୁ ଗାଁକୁ ଭଲ ପାଏ ଗାଁରେ ରୁହେ, ମୁଁ କହିଲି ସାର୍ ଦୁଇଟା ପୋଲ ଦରକାର, ଗୋଟେ ଜୟପୁର କଟି ଗୋଟା ଗୋଟେ ତାର୍ତଲ ତିର୍ତ୍ତଲ ତାର୍ତଲ ପୋଲ, ଦୁଇଟା ନହେଲେ ସେଠି 20 ପଞ୍ଚାୟତ ଅଛି, ଅସୁବିଧା ହେଉଛି, ଦୁଇଟା ହବ, ଖାଲି ଏତିକି କହିଥିଲେ। ଓକେ ବଟ୍ ଫିନିସିଂ ଟାଇମ୍। ଶୁଣିଲେ ତ ଜିଲ୍ଲାପାଳଙ୍କ ଭାଷଣ, ପୋଷାକ ପ୍ରଶାସକର ହେଲେ ଅନ୍ଦାଜ କିନ୍ତୁ ପୁରା ନେତାଙ୍କର। ଲୋକଙ୍କର ଭଲ ପାଇବା ଏବଂ ଆମର ସେ ଯୋଉ ଧୋଇଆ ଅଞ୍ଚଳ ଅଛି ସର୍ବାଧିକ ମତ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଫୋନ, ତାପରେ ପୋଲ, ଆଉ ତାପରେ ଧୋଇଆ ଅଞ୍ଚଳରୁ ସର୍ବାଧିକ ଭୋଟ। ସରକାରୀ କଟକଣା ସତ୍ତ୍ୱେ ସଂଗ୍ରାମ ବାବୁ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ବେଳେ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିବା ପରେ କିଛିଦିନ ପାଇଁ ତାଙ୍କୁ ଜିଲ୍ଲାରୁ ଅପସାରଣ କରାଯାଇଥିଲା। ତେବେ ପାୱାର କରିଡରର ପାଖ ଲୋକ ଭାବେ ନିଜ ପାୱାର ଦେଖାଇ ପୁଣି ନିଜ ଜିଲ୍ଲାରେ ଜିଲ୍ଲାପାଳ ହେଲେ ସଂଗ୍ରାମ କେଶରୀ ମହାପାତ୍ର। ଆଉ ଜିଲ୍ଲାକୁ ଫେରିବା ପରେ ଦେଖନ୍ତୁ କେମିତି ପୁରା ନେତାଙ୍କ ଷ୍ଟାଇଲରେ ସାଧାରଣ ସଭାରେ କାଉଣ୍ଟର ଆଟାକ୍ କରୁଛନ୍ତି ତାଙ୍କୁ ଜିଲ୍ଲାରୁ ବଦଳି ପାଇଁ ଅଭିଯୋଗ କରିଥିବା ଲୋକଙ୍କୁ। ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆଗରେ ସବୁ ସେମାନେ ଲାଞ୍ଛିତ ହୋଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଖାଲି ଲାଞ୍ଛିତ ହୋଇନାହାନ୍ତି, ତାଙ୍କୁ ମଧ୍ୟ ଆହୁରି ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି, ଘରେ ମୁହଁ ଲୁଚେଇକି ବସିଛନ୍ତି। ତେବେ ପ୍ରଶ୍ନ, କାହାକୁ ଆକ୍ଷେପ କରୁଛନ୍ତି ଜିଲ୍ଲାପାଳ? ଜଣେ ପ୍ରଶାସକଙ୍କ ଏମିତି ଆକ୍ଷେପକୁ ନେଇ କ'ଣ କହୁଛନ୍ତି କଂଗ୍ରେସ ନେତା ଓ ଜିଲ୍ଲାର ବରିଷ୍ଠ ନେତା, ଶୁଣନ୍ତୁ। ତାଙ୍କର ବାପା ମୋର ଅତ୍ୟନ୍ତ ଘନିଷ୍ଠ ଥିଲେ। ଗୋଟିଏ କଥା ହେଉଛି, ମୁଖରୁ ଦେଖୁଛି ସେ ଲୋକ ପ୍ରତିନିଧିମାନଙ୍କୁ ପଚାରୁନାହାନ୍ତି। ଆଚ୍ଛା, ଜିଲ୍ଲାରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାକୁ ନ ପଚାରି ସେ ନିଜେ ଯାଇକରି ଉଦ୍ଘାଟନ କରୁଛନ୍ତି, ଶୁଭ ଦେଉଛନ୍ତି, ସବୁ କଥା କରୁଛନ୍ତି। ଚାଷୀମାନଙ୍କୁ ଏଭଳି ଭାବରେ ଯେଉଁ ବ୍ୟବହାର କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ, ତାକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଉଛି ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ଜିଲ୍ଲାପାଳଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଜିଲ୍ଲାପାଳଙ୍କର ଏ ନେତା ହେବାର ଅନ୍ଦାଜକୁ ଦେଖି ସାଧାରଣରେ ଚର୍ଚ୍ଚା, ଏ ବାବୁ ଜଣଙ୍କର ରୁଚି ପ୍ରଶାସନିକ କାମରେ କମ୍, ବରଂ ରାଜନୀତିରେ ଅଧିକ ରହିଛି। ତିର୍ତ୍ତୋଲ ସାମନ୍ତରାୟପୁର ଶିରସ୍ତା ଗାଁରେ ଚାଷୀଙ୍କୁ ଦୁର୍ବ୍ୟବହାର କରିବା ପରେ ଏବେ ଜିଲ୍ଲାପାଳଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ବିବାଦୀୟ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ନାଁରେ ଅତୀତରେ ଆସିଛି ଅନେକ ଅଭିଯୋଗ। ଗଡ଼କୁଜଙ୍ଗର ମହିଳାଙ୍କୁ ଅପମାନିତ କରିଥିବା ଅଭିଯୋଗରେ ଏଠାକାର ମହିଳା ଜିଲ୍ଲାପାଳଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଗଡ଼କୁଜଙ୍ଗର ଲୋକେ ଏବେ ବି ଜିଲ୍ଲାପାଳଙ୍କର ନେତା ହେବାର ନିଶାକୁ ନେଇ ଅଭିଯୋଗ ଆଣିବା ସହ ତାଙ୍କ ବଦଳି ଦାବି କରୁଛନ୍ତି। ମାନେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଗୋଟେ ଜଣେ କଲେକ୍ଟରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି, ଆଉ ଅଭିଯୋଗଟା ବି ବର୍ତ୍ତମାନ କୋର୍ଟରେ ବିଚାର ଚାଲିଛି, କିନ୍ତୁ ସେଇ ଜିଲ୍ଲାର ଲୋକ ହେଇକି ପୁଣି ସେଇ ଜିଲ୍ଲାର କଲେକ୍ଟର କେମିତି ଅବସ୍ଥାପିତ ହୋଇଛି, ଇଏ ସବୁଠାରୁ ବଡ଼ କଥା। ଏଠୁ ମୋର ଦାବି ରହିବ ଯେ ତୁରନ୍ତ ଜିଲ୍ଲାପାଳଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦୁର୍ବ୍ୟବହାର ଥିବା ଯେଉଁ ଯେଉଁଭଳି ଜଣେ ଡିଷ୍ଟ୍ରିକ୍ଟର ଜଣେ ସେ ରାଜା, ସିଏ ଆସିଛନ୍ତି ଦୁଃଖ ବୁଝିବାକୁ, ଦୁଃଖ ତାଙ୍କୁ ଜଣେଇଲା ପରେ ସିଏ ଯେଉଁ ବ୍ୟବହାର କଲେ ଅବଶ୍ୟ ସମସ୍ତେ ଦେଖିସାରିଲେ, ସେ କଥାକୁ କେହି ସମର୍ଥନ କରୁନାହାନ୍ତି, ଯେ କଲେକ୍ଟର ଯାହା କହିଛନ୍ତି ଠିକ କହିନାହାନ୍ତି, ଆଉ ଆଉ ଅଧିକା ଆମେ କ'ଣ କହିବୁ। କେବଳ ନେତା ହେବାର ନିଶା ନୁହେଁ, ବରଂ ତାଙ୍କର ରଙ୍ଗୀନ ମିଜାଜ ତାଙ୍କୁ ଲୋକ ବିରୋଧୀ ପ୍ରଶାସକର ଆଖ୍ୟା ଦେଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଖାଙ୍କ ସହ ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।